ବେଡ୍ରୁମ୍ରେ ଶୋଇଲି, ତମ ଭଉଣୀ ଶୋଉଛି, ମୁଁ ଦାଣ୍ଡ ବଙ୍ଗଳାରେ ଶୋଉଛି। ଦାଣ୍ଡ ବଙ୍ଗଳାରେ ଶୋଉଛ? ହଁ। କାହିଁ, ତମର କ'ଣ ବେଡ୍ରୁମ୍ ନାହିଁ? ବେଡ୍ରୁମ୍ ବା ତମ ଭଉଣୀ ଶୋଉଛି। ତମର କେଇଟା ବେଡ୍ରୁମ୍? ଗୋଟିଏ ଗୋଟିଏ, ଆଉ ସବୁ ଭଡ଼ା ଲଗେଇ ଦେଇ। କେତେ ସ୍କୋୟାର ଫୁଟ ଘର? ଛଅଶହ। ଛଅଶହ? ହଁ। ଆଚ୍ଛା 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 ଆଚ୍ଛା, ତମେ ଇନ୍ଦିରା ଆବାସ ପାଇଥିଲ? ହେଇ ଆରମ୍ଭ କଲା। ତମର କ'ଣ ଗୋଟିଏ ଥର ପ୍ରଶ୍ନ ସରିଲା, ତା ପାଖକୁ ଲଗେଇ ଦିଅ। ଆଚ୍ଛା, ତମର BPL ନାଁ ଅଛି? ହଁ ଅଛି। କାଳିଆ ଟଙ୍କା ପାଇଥିବ? ଥରେ ପାଇଛି। ସେକେଣ୍ଡ କିସ୍ତି କେବେ ଆସିବ? ମୁଁ ସେଗୁଡ଼ା ଏତେ କଥା ତମକୁ କହିପାରିବିନି। ମୁଁ କ'ଣ କହୁଛି ଟିକେ ଶୁଣ। ତମେ କହିବ, ତମେ କ'ଣ ରେଡ଼ିଓ? ଆରେ ରେଡ଼ିଓ ନହେଲେ ତମେ ଖାଲି କହୁଥିବ, ମୁଁ ଶୁଣୁଥିଲା। କାଳିଆ ଘଟଣା ଟିକେ ଶୁଣ, ଆମେ ଭୁଲ ଭୁଲ ମିଳେ ଆସୁ, କ'ଣ କହୁଛି ଟିକେ ଶୁଣ। ହଁ, ମୁଁ ତ ଶୋଉଛି ସେ ଦାଣ୍ଡ ବଙ୍ଗଳାର। ଆଚ୍ଛା, ମୋତେ ତ ନିଦ ହେଉନି, ଏକୁଟିଆ ଶୋଇଲେ ମୋତେ ନିଦ ହେଲେ ପଡ଼ି ପଡ଼ି ସେ ପାହାଡ଼ ବେଳକୁ ଟିକେ ଛାଇଲେ। ଆଚ୍ଛା, ମୁଁ ଗୋଟେ ମାଇ କୁତି ପାଳିଛି ଘରେ, ଏତେ କଥା ଉଚ୍ଚା ହବ ହାଇ ମୋଟ ମାଟ ହେଇକି ଭଲ ମୋଟା ଭଲ ସ୍ୱାସ୍ଥ୍ୟ ଭଲ ଅଛି। ସେ ଗର୍ଭବତୀ ଅଛି କି? ହଁ ଅଛି। ଆଚ୍ଛା, ଇଞ୍ଜେକ୍ସନ୍ ନା ମାନୁଆଲ୍?